ଲିଙ୍ଗରାଜ। ହଁ। ଆଜି ତୋତେ ଅଯୋଧ୍ୟା ରାମ ମନ୍ଦିରର କେତେଟା ପ୍ରଶ୍ନ ପଚାରିବି, ସବୁତକ ଠିକ୍ ଉତ୍ତର ଦେବୁ, ହେଲା? ହଁ। ଠିକ୍ ଅଛି, 1 ନମ୍ବରଠୁ ଷ୍ଟାର୍ଟ କରିବି। ରାମ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ। ରାମ ମନ୍ଦିର ଭୂମି ପୂଜନ କେବେ ହୋଇଥିଲା? 5 ଅଗଷ୍ଟ 2020। ରାମ ମନ୍ଦିର ନିର୍ମାଣ କେଉଁ ଦୁଇଟି କମ୍ପାନୀ ନେଇଥିଲା? ଲାର୍ସନ ଏବଂ ଟୁବ୍ରୋ। ଶ୍ରୀରାମଙ୍କ ମୂର୍ତ୍ତି କିଏ ନିର୍ମାଣ କରିଥିଲା? ଅରୁଣ ଯୋଗୀରାଜ। ରାମ ମନ୍ଦିର ନିର୍ମାଣ କେତେ ବର୍ଷ ଓ କେତେ ମାସରେ ହୋଇଥିଲା? 3 ବର୍ଷ 9 ମାସ। ରାମ ମନ୍ଦିରର ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 300 କୋଟି। ରାମ ମନ୍ଦିରର ଉଦ୍ଘାଟନ କେବେ ହୋଇଥିଲା? ଜାନୁଆରୀ 22, 2024। ରାମ ମନ୍ଦିରର ଦୈର୍ଘ୍ୟ, ପ୍ରସ୍ଥ ଓ କେତେ ଉଚ୍ଚତାରେ ହୋଇଥିଲା? ଦୈର୍ଘ୍ୟ 380, ପ୍ରସ୍ଥ 250, 161 ଫୁଟ। ରାମ ମନ୍ଦିରର ସମୁଦାୟ କେତୋଟି ସ୍ତମ୍ଭ ରହିଛି? 392। ରାମ ମନ୍ଦିର ସ୍ଥାନର କ୍ଷେତ୍ରଫଳ କେତେ ଥିଲା? 2.7 ଏକର ଥିଲା। ଭେରି ଗୁଡ୍ ପିଲେ, ତାଳି ମାର।